ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫୁଲକୁ ତରକାରୀ କରି ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୁଏ ଏବଂ ବର୍ଜ୍ୟବସ୍ତୁ ସମସ୍ୟା ଦୂର ହୁଏ? ଅପସନ୍ ଏ ଜହ୍ନି ଫୁଲ, ଅପସନ୍ ବି କଖାରୁ ଫୁଲ, ଅପସନ୍ ସି କାକୁଡ଼ି ଫୁଲ, ଅପସନ୍ ଡି କଦଳୀ ଫୁଲ। ସାଙ୍ଗମାନେ, ଏହି ପ୍ରଶ୍ନ ଗୁଡ଼ିକର ଆପଣମାନେ ଯଦି ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କଦଳୀ ଫୁଲ। କଦଳୀ ଫୁଲକୁ ତରକାରୀ କରି ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୁଏ ଏବଂ ବର୍ଜ୍ୟବସ୍ତୁ ସମସ୍ୟା ଦୂର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଳରେ ରକ୍ତ ପଡ଼ୁଥିଲେ କେଉଁ ଫଳ ଖାଇବା ଲାଭଦାୟକ ଅଟେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଡାଳିମ୍ବ, ଅପସନ୍ ସି ପିଜୁଳି, ଅପସନ୍ ଡି କଦଳୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଡାଳିମ୍ବ। ମଳରେ ରକ୍ତ ପଡ଼ୁଥିଲେ ଡାଳିମ୍ବ ଫଳ ଖାଇବା ଲାଭଦାୟକ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ନିୟମିତ ଖାଇବା ଦ୍ୱାରା ମଳକଣ୍ଟକ ରୋଗ 3 ଦିନରେ ଭଲ ହୋଇଥାଏ? ଅପସନ୍ ଏ ସପିତା, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ଡାଳିମ୍ବ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସପିତା। ସପିତା ଫଳ ନିୟମିତ ଖାଇବା ଦ୍ୱାରା ମଳକଣ୍ଟକ ରୋଗ 3 ଦିନରେ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ସପୁରୀ ଖାଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ମ୍ୟାଲେରିଆ, ଅପସନ୍ ଡି ହାଡ଼ ଦୁର୍ବଳ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ହାଡ଼ ଦୁର୍ବଳତା। ସବୁଦିନ ସପୁରୀ ଖାଇଲେ ହାଡ଼ ଦୁର୍ବଳତା ସମ୍ପୂର୍ଣ୍ଣ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଭଲ ହୋଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି ବାଇଗଣ, ଅପସନ୍ ସି ପାଣି କଖାରୁ, ଅପସନ୍ ଡି ଫୁଲକୋବି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ବାଇଗଣ। ବାଇଗଣ ପରିବା ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଜନା ଶାଗ ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ହାର୍ଟ ରୋଗ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ରକ୍ତହୀନତା। ସଜନା ଶାଗ ଖାଇଲେ ରକ୍ତହୀନତା ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମସୁର ଡାଲି ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? Option A cancer, option B ଚର୍ମକୁଞ୍ଚନ, option C uric acid, option D କୋଷ୍ଠକାଠିନ୍ୟ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଚର୍ମକୁଞ୍ଚନ। ମସୁର ଡାଲି ଖାଇବା ଦ୍ୱାରା ଚର୍ମକୁଞ୍ଚନ ରୋଗ ମୂଳରୁ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ଚାଉଳର ଭାତ ଖାଇଲେ କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଏ ପିତ୍ତ ରୋଗ, ଅପସନ୍ ବି ଆଣ୍ଠୁଗଣ୍ଠି ବିନ୍ଧା, ଅପସନ୍ ସି ରକ୍ତଚାପ, ଅପସନ୍ ଡି କ୍ୟାନ୍ସର ନିୟନ୍ତ୍ରଣ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କ୍ୟାନ୍ସର ନିୟନ୍ତ୍ରଣ। କଳା ଚାଉଳ ଭାତ ଖାଇଲେ କ୍ୟାନ୍ସର ନିୟନ୍ତ୍ରଣ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁଳସୀ ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ପରିସ୍ରା ଜ୍ୱଳନ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହାର୍ଟ ରୋଗ। ତୁଳସୀ ମଞ୍ଜି ଖାଇବା ଦ୍ୱାରା ହାର୍ଟ ରୋଗ ମୂଳରୁ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ସମସ୍ୟା ମୂଳରୁ ଦୂର ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଲିଚି, ଅପସନ୍ ସି ତ୍ରିଫଳା, ଅପସନ୍ ଡି ସପୁରୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଲିଚି। ଲିଚି ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ସମସ୍ୟା ମୂଳରୁ ଦୂର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? Option A cancer, option B heart stroke, option C ପୁରୁଣା କାଶ, ଅପସନ୍ ଡି କିଡନୀ ରୋଗ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ପୁରୁଣା କାଶ। ବାସଙ୍ଗ ପତ୍ର ଖାଇବା ଦ୍ୱାରା ପୁରୁଣା କାଶ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇସବଗୁଲ ଖାଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ? Option A cancer, option B malaria, option C ମଧୁମେହ, ଅପସନ୍ ଡି କୋଷ୍ଠକାଠିନ୍ୟ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଇସବଗୁଲ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ପାଣି ସହିତ କେଉଁ ଗୋଟିଏ ପତ୍ରକୁ ମିଶାଇ ପିଇବା ଦ୍ୱାରା ମରିବା ପର୍ଯ୍ୟନ୍ତ ଚଷମା ଲଗାଇବାକୁ ପଡ଼ିବ ନାହିଁ? ଅପସନ୍ ଏ ଧନିଆ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ମଦନ ମସ୍ତକ ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ମଦନ ମସ୍ତକ ପତ୍ର। ସକାଳୁ ପାଣି ସହିତ ମଦନ ମସ୍ତକ ପତ୍ରକୁ ମିଶାଇ ପିଇବା ଦ୍ୱାରା ମରିବା ପର୍ଯ୍ୟନ୍ତ ଚଷମା ଲଗାଇବାକୁ ପଡ଼ିବ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଲଗାଇଲେ ଫଟା ପାଦ ଓ ଗୋଇଠି ମାତ୍ର ଗୋଟିଏ ଥରରେ ନରମ ହୋଇଯିବ? ଅପସନ୍ ଏ ପିଆଜ, ଅପସନ୍ ବି ଭ୍ୟାସଲିନ୍, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ଏହିସବୁ ମିଶ୍ରଣ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନା, ସାଙ୍ଗମାନେ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଯାଇ ଏହି ଚ୍ୟାନେଲର ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଏହିସବୁ ମିଶ୍ରଣ। ଫଟା ପାଦ ଓ ଗୋଇଠି ଫାଟିଥିଲେ ପିଆଜ, ଭ୍ୟାସଲିନ୍, ସୋରିଷ ତେଲ ଏହାକୁ ମିଶ୍ରଣ କରି ଲଗାଇଲେ ମାତ୍ର ଗୋଟିଏ ଥରରେ ନରମ ହୋଇଯିବ। ଧନ୍ୟବାଦ।